ଘର ଘର ତିରଙ୍ଗା ବିଷୟରେ ଦାଦାଙ୍କୁ ଆମେ ଅନୁରୋଧ କରୁଛୁ। ଦାଦା, ଏ ଆଜିର ପ୍ରୋଗ୍ରାମ କେମିତି ମୋର ହବ? ଘର ଘର ତିରଙ୍ଗା ବିଷୟରେ ବହୁତ କମ୍ ଧାରଣା, କିନ୍ତୁ ପ୍ରତି ଘରେ ତିରଙ୍ଗା ଅର୍ଥ ପ୍ରତି ଘରେ ଲୋକ ସଚେତନ ହେବେ ଯେ ସ୍ୱାଧୀନ ଭାରତ। ମୋଦିଜୀଙ୍କର ଯେମିତି କହିବା କଥା, ଦିଲ ତିରଙ୍ଗା, ମନ ତିରଙ୍ଗା, ଓଡ଼ିଆ ବି ତିରଙ୍ଗା। ସବୁ ତିରଙ୍ଗା। ଓଡ଼ିଆ ମାନେ ପୁରା ସ୍ୱାଗତ କରୁଛନ୍ତି। ଭାରତୀୟ ଲୋକମାନେ ଦିଲ ତିରଙ୍ଗା, ସବୁ ଘରେ ତିରଙ୍ଗା ଯାଉ, ସମସ୍ତଙ୍କ ମନ ଭିତରେ ଦେଶାତ୍ମକ ଜାଗ୍ରତ ହଉ, ମୋଦି ଜିନ୍ଦାବାଦ କରନ୍ତୁ, ବାସ୍। ସତ୍ୟ ଭାଇଙ୍କ ନେତୃତ୍ୱରେ କେମିତି କ'ଣ ଚାଲିବ ଆଜି? କେତେ ଲୋକ? ଭାଇଙ୍କ ନେତୃତ୍ୱରେ ଆଶା ଅଛି ଲୋକ ସଂଖ୍ୟା, ଜନସଂଖ୍ୟା ଦେଖିକରି କିଛି ହବ ବୋଲି, ଭଲ ପୋଜିସନ୍ ହବ, ଠିକ୍ ପ୍ରେଜେଣ୍ଟେସନ୍ ହବ ସେ। ସଞ୍ଜୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ। ଆଜି କ'ଣ ରହିଥିଲା ଘର ଘର ତିରଙ୍ଗା ରାଲି, ଯେଉଁ ଶୋଭାଯାତ୍ରା ହେଇଥିଲା, କ'ଣ କହିବେ? ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ କଲେ ଅଗଷ୍ଟ 15 ପୂର୍ବରୁ ଆପଣ ପଦଯାତ୍ରା ଏବଂ ରାଲି ସାରା ଭାରତବର୍ଷରେ ହେଉଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି 13 ତାରିଖ ବାଲିକୁଦାର ମହୋତ୍ସବ ଛକଠାରୁ ବ୍ଲକ ପର୍ଯ୍ୟନ୍ତ ତିରଙ୍ଗା ପତାକା ଧରି ଆମର କାର୍ଯ୍ୟକର୍ତ୍ତାମାନେ ଏବଂ ବିଭିନ୍ନ ପ୍ରମୁଖ ଦାୟିତ୍ୱ ଥିବା ଲୋକ, ବିଭିନ୍ନ ପ୍ରଚାର ସଂଗଠନ, ସମସ୍ତେ ରାଲିରେ ଯାଇଥିଲେ। ବିପୁଳ ଉତ୍ସାହ ଉଦ୍ଦୀପନା ଥିଲା। ଲୋକଙ୍କୁ ସଚେତନ କରିବା ପାଇଁ, ଭାରତ ମାତାକୁ ରକ୍ଷା କରିବାକୁ ହେଲେ ଆମେ ତିରଙ୍ଗା ରାଲି କରିବା ଦରକାର, ପତାକା ସମ୍ମାନ ଦରକାର। ପତାକା ଆମର ସ୍ୱାଧୀନତା ପରେ ଯେଉଁ ପତାକା ଆସିଥିଲା, ତିନିଟା ପତାକା ଆସିଥିଲା, ତିରଙ୍ଗା ପତାକା, ତାକୁ କେଉଁ ପରିପ୍ରେକ୍ଷୀରେ ହେଇଥିଲା, ତାକୁ ସଚେତନ କରିବା ପାଇଁ ଏବଂ ଭାରତ ଜାତୀୟତା ଭାବ ଲୋକଙ୍କ ଉଦ୍ଧାର କରିବା ପାଇଁ ଆଜି ରାଲିର ସାରା ଏଠି ନୁହେଁ, ସାରା ଭାରତବର୍ଷ ତାର ଅଂଶ ହେଉଛି ବାଲିକୁଦା। ବାଲିକୁଦା ମଧ୍ୟ ସୁଚାରୁ ରୂପେ ବହୁତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏ ରାଲି ସମ୍ପନ୍ନ ହେଇଛି। ସମେତ ହଜାର ସଂଖ୍ୟାରେ ଲୋକ ସ୍ୱତଃ ଭାବରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆମ ଭାରତୀୟ ଜନତା ପାର୍ଟି ନେତା ସତ୍ୟବାଦୀ ମହାନ୍ତିଙ୍କ ନେତୃତ୍ୱରେ ହେଉଥିଲା। ଏଥିରେ ଲୋକମାନେ ଦଳଗତ ନିର୍ବିଶେଷରେ ବହୁ ସଂଖ୍ୟା ଯୋଗ ଦେଇଛନ୍ତି। ହଜାର ହଜାର ଲୋକ ଜାତୀୟକୁ ସମ୍ମାନ ଦେଇ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ଲୋକମାନେ ଗ୍ରହଣ କରିଛନ୍ତି। ଲୋକମାନେ ଆସି ଏକଜୁଟ ହେଇଛନ୍ତି। ଏଇଟା ହେଉଛି ଭାରତ ଦେଶ ପ୍ରତି ସମ୍ମାନ। ଏହି କାର୍ଯ୍ୟକ୍ରମ ସତ୍ୟବାଦୀ ମହାନ୍ତି କରିଥିବାରୁ ଆୟୋଜନ ତାଙ୍କୁ ମଧ୍ୟ ବାଲିକୁଦା ବ୍ଲକର ମହାରଣା ମଣ୍ଡଳ ସଭାପତି ବିଜୟ ଦାସ। କ'ଣ କହିବେ, ଆଜି ଯେଉଁ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଆଜି? ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଅନୁପ୍ରାଣିତ ହୋଇ ସାରା ଦେଶରେ ଯେଉଁ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ ହୋଇଛି, ତାହା ସାଧାରଣ ଜନତାଙ୍କୁ ସ୍ପର୍ଶ କରିଯାଇଛି ଏବଂ ସାଧାରଣ ଜନତା ଚିନ୍ତା କରିଛନ୍ତି, ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭାବରେ ଆମେ ଏ ଦେଶପ୍ରେମର ବହ୍ନିକୁ ପ୍ରଜ୍ୱଳିତ କରିବା ପାଇଁ ଆମର ଏ ତିରଙ୍ଗା ଯାତ୍ରାକୁ ସଫଳ କରିବୁ। ଏବଂ ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏହି ଯାତ୍ରାକୁ ଆମେ ସଫଳ କରିଛୁ। ଆମେ ଏକ ରାଲି କରି ଆସି ଏଠି ବ୍ଲକରେ ଗାନ୍ଧୀ ପ୍ରତିମୂର୍ତ୍ତିରେ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଦେଇ ଏହି ଯାତ୍ରାର ମହାନ ଗରିମାକୁ ଆମେ ଅକ୍ଷୁଣ୍ଣ ରଖିଛୁ ଏବଂ ଏ ଯାତ୍ରା ସଫଳ ହୋଇଛି। କ'ଣ କହିବେ ଆଜିକାଲି ତିରଙ୍ଗା ବିଷୟରେ, ଯେଉଁ ଯାତ୍ରା କଲେ? ବିଷୟରେ ଏ ଥିଲା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ରାଜ୍ୟ ସ୍ତରରେ ନିର୍ଦ୍ଦେଶ ଥିଲା ଯେ ଘର ଘର ତିରଙ୍ଗା। ତେଣୁ ସେଇଟାକୁ ଆମେ ମହାସମାରୋହରେ ପାଳନ କରୁଛୁ। ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କର୍ମୀ ତଥା ଉତ୍ସାହୀ ବନ୍ଧୁମାନେ ଦଳଗତ ନିର୍ବିଶେଷରେ ଆଜି ସମସ୍ତଙ୍କ ହାତରେ ତିରଙ୍ଗା ଶୋଭା ପାଉଛି, ଯାହାଦ୍ୱାରା କି ଆମେ ତିରଙ୍ଗା ଧରି ବର୍ତ୍ତମାନ ଆମ ମଣ୍ଡଳ ଅଫିସ, ବାଲିକୁଦା ମଣ୍ଡଳ ଅଫିସ, ମାନେ ବାଲିକୁଦା ବ୍ଲକ ପରିସର ଭିତରେ ପ୍ରବେଶ କରୁଛୁ ଶାନ୍ତି ଶୃଙ୍ଖଳାର ସହିତ। ଏବଂ ମନେ ପଡ଼େ ସେଇ 1947 ମସିହାର କଥା। ଏଇଟା ନୂଆ କଥା ନୁହଁ। ପ୍ରତିବର୍ଷ ଅଗଷ୍ଟ 15 ଦିନ ପାଳନ କରାଯାଏ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ 13, 14, 15 ଅଗଷ୍ଟ ପାଳନ କରାଯାଉଛି। ଏଥିପାଇଁ।